ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କ ସାମ୍ନାରେ ପବିତ୍ର ବାଇବେଲରୁ ଗୋଟିଏ ପ୍ରତିଜ୍ଞା ନେଇ ମୁଁ ଆସିଅଛି। ଆଜିର ଧ୍ୟାନ ନିମନ୍ତେ ଆସନ୍ତୁ ଆମମାନେ ଦେଖିନେବା ଗାଲାତୀୟ 5 ଅଧ୍ୟାୟ ତାର 7 ପଦ। ଆଶା କରେ ଆଜିର ବାକ୍ୟ ଆମମାନଙ୍କୁ ଆଉ ଅଧିକରୁ ଅଧିକ ସାହାଯ୍ୟ କରିବ, ଉତ୍ସାହ କରିବ, ଚେତାବନୀ ଦେବ। କାରଣ ଆଜିର ବାକ୍ୟ ମୋତେ ମଧ୍ୟ ଏ ବାକ୍ୟ ବହୁତ ସୁନ୍ଦର ଭାବରେ ଶିକ୍ଷା ଦିଏ। ମୋଠାରେ ମୋ ଓଡ଼ିଆ ବାଇବଲରେ ଏପରି ଲେଖା ଅଛି, ଗାଲାତୀୟ 5 ଅଧ୍ୟାୟ ତାର 7 ପଦ, "ତୁମେମାନେ ତ ଉତ୍ତମ ରୂପେ ଦୌଡ଼ୁଥିଲ। କିଏ ତୁମମାନଙ୍କୁ ବାଧା ଦେଲା ଯେ ସତ୍ୟର ଅବାଧ୍ୟ ହୋଇଅଛ?" ପ୍ରିୟ ଦର୍ଶକ, ପରମେଶ୍ୱର ଆଜି ଆମମାନଙ୍କୁ କହନ୍ତି ପାଉଲଙ୍କ ଦ୍ୱାରା। ଏଠି ଆମେ ଦେଖୁଅଛୁ, ପରମେଶ୍ୱର କହନ୍ତି, "ତୁମମାନେ ତ ଉତ୍ତମ ରୂପେ ଦୌଡ଼ୁଥିଲ।" ଦର୍ଶକ ବନ୍ଧୁ, କେବେ ଆପଣ ରନିଂ ରେସ୍ରେ ଭାଗ ନେଇଛନ୍ତି? ଯଦି ରନିଂ କରୁଛନ୍ତି, ଦୌଡ଼ୁଛନ୍ତି, ଏତେ ସ୍ପିଡ଼ରେ ଆପଣ ଷ୍ଟାର୍ଟ କରିବେ, ତାପରେ ଆପଣଙ୍କର ଦୌଡ଼ ଦେଖି ସମସ୍ତେ ଭାବିବେ ଏ ବ୍ୟକ୍ତି ଜିତିଯିବ। ମାତ୍ର ଅଧା ରାସ୍ତାରେ ଆପଣଙ୍କର ଏନର୍ଜି ଧୀରେ ଧୀରେ କମିଯିବ। ସମଟାଇମ୍ସ କ'ଣ କରିଥାଉ, ଆମମାନଙ୍କ ସହପାଳକ ବା ସହକର୍ମୀ ବା ଆମ ସହିତ ଯେଉଁମାନେ ଦୌଡ଼ୁଛନ୍ତି, ସେମାନଙ୍କୁ ଦେଖିଥାଉ, କାଳେ ଏ ଜିତିଯିବ ନାହିଁ ତ? ପ୍ରିୟ ଦର୍ଶକ, ଏଠି ଅନେକ ସମୟରେ ଅନେକ ଜିନିଷ ଆମମାନଙ୍କର ବାଧା ଆସିଥାଏ। ନିଜ ଆଡ଼ରୁ ହେଇଥାଏ ବା ଅନ୍ୟ ଆଡ଼ରୁ ହେଇଥାଏ। ଆମମାନେ ପ୍ରଭୁଙ୍କର ସେବାରେ ଅଛୁ, ପ୍ରଭୁଙ୍କର ପ୍ରେମରେ ଅଛୁ, ଖ୍ରୀଷ୍ଟିଆନ ଜୀବନଯାପନ ଆତ୍ମୀୟ ଦୌଡ଼ରେ ଅଛୁ। ଆମ ଆତ୍ମୀୟ ଦୌଡ଼ରେ ଆମମାନଙ୍କର ବାଇବଲ ପଢ଼ିବାରେ, ପ୍ରାର୍ଥନା କରିବା, ଚର୍ଚ୍ଚ ଯିବା ଏବଂ ବିଶେଷ ଭାବରେ ପିତା ପରମେଶ୍ୱର ପ୍ରତ୍ୟେକ ଦିନ ଆମମାନଙ୍କୁ ତାଙ୍କ ସହିତ ଜଡ଼ିତ ରହିବା ପାଇଁ କହନ୍ତି। ସେ ଜଡ଼ିତ ରହିବାରେ ଆମେ ଯଦି କମ୍ କରିଅଛୁ, ହେଲେ କିଏ ଆମମାନଙ୍କର ବାଧା, କିଏ ଆମମାନଙ୍କର ବାଧା ଦେଉଛି ସେ ସତ୍ୟରେ ଯିବା ପାଇଁ, ସେ ସତ୍ୟ ବାକ୍ୟରେ ଯିବା ପାଇଁ? ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଏହି ପ୍ରଶ୍ନ କରିବା, ଆମମାନଙ୍କର ଦୌଡ଼ରେ, ଆତ୍ମୀୟ ଦୌଡ଼ରେ, ଯୀଶୁଖ୍ରୀଷ୍ଟଙ୍କ ସେ ସମ୍ପର୍କରେ କିଏ ବାଧା ଦେଉଛି? ଯଦି ସେ ବାଧାକୁ ପ୍ରଭୁଙ୍କ ହାତରେ ସମର୍ପଣ କରିବା, ପ୍ରଭୁ ଆମମାନଙ୍କୁ ଆଉ ଥରେ ଶକ୍ତି ଦେବେ। ଆମେ ଯେମିତି ଆରମ୍ଭ କରିଥିଲୁ, ଉତ୍ତମ ରୂପେ ଆତ୍ମୀୟ ଦୌଡ଼ ଦୌଡ଼ୁଥିଲୁ, ପରମେଶ୍ୱର ଆଉ ଥରେ ଶକ୍ତି ଦେବେ। ଆଉ ଥରେ ଆମେ ଶକ୍ତି ପ୍ରାପ୍ତ ହେଇ ଆତ୍ମୀୟ ଦୌଡ଼ରେ ଆମେ ଜିତିବା। ତାହେଲେ ପରମେଶ୍ୱର ଶେଷରେ ଆମ ପାଇଁ ସ୍ୱର୍ଗ ରାଜ୍ୟରେ ପୁରସ୍କାର ରଖିଦେଇଅଛନ୍ତି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।